ଆଜି ୟୁକ୍ରେନ୍ ରଷିଆର ଯୁଦ୍ଧ କାରଣରୁ ଏନର୍ଜିର ଦାମ ବଢ଼ିଛି। ଆଜି ସକାଳ ଖବର କାଗଜ ବାହାର କରିଛି ଯେ ଡିଜେଲ ଠୁ ଏନର୍ଜିର ଦାମଟା ଅଧିକା। ମୋତେ ତ ସକାଳ ପଢ଼ିବା ହିଁ ପଡ଼ିବ ସକାଳ, କିନ୍ତୁ ସକାଳ ପରେ ମୁଁ ସମ୍ବାଦ ଆଉ ପ୍ରଗତି ପାଖକୁ ପଢ଼େ। ସମ୍ବାଦକୁ ରାଜ୍ୟଯାକ ଖବର ଜାଣିବା ପାଇଁ ପଡ଼େ, ସମାଜକୁ ତାର ମୂଲ୍ୟାଙ୍କନ ବୁଝିବା ପାଇଁ ପଡ଼େ। ପ୍ରଗତିବାଦୀ ଏଇପାଇଁ ପଢ଼େ ଯେ ପ୍ରଗତିବାଦୀ କ'ଣ କହୁଛି, ଯେତେବେଳେ ଆମ ସାଙ୍ଗରେ ଅସହମତ ହେଉଥିବା ବିଚାରଧାରା ବ୍ୟକ୍ତିଗତ ଭାବେ ପ୍ରଗତିବାଦୀର ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ ସମାହିତ ବଳ, ଅତ୍ୟନ୍ତ ଛୋଟ ଭାଇର ସ୍ନେହ ଯାହାକୁ ମୁଁ ଦିଏ ତାର ନାଁ ହେଲା ବିରୁପାକ୍ଷ ତ୍ରିପାଠୀ, ବଡ଼ ଭାଇର ଆଦର ଯିଏ ଆମକୁ ସଦାବେଳେ ଦେଇଛନ୍ତି ତାଙ୍କ ନାଁ ହେଲା ଲଳିତ ପାଣ୍ଡୁ। ମୁଁ କେବେ ମାଆଙ୍କୁ ପ୍ରତ୍ୟକ୍ଷ ଭେଟ ହେବାର ଆଶୀର୍ବାଦ ପାଇବାର ମୋତେ ସୁଯୋଗ ମିଳିନଥିଲା। ମୁଁ ବହୁତ ଦିନ ତଳେ ଥରେ ପ୍ରଦ୍ୟୁମ୍ନ ବାବୁଙ୍କୁ ଆଶୀର୍ବାଦ ନେବା ପାଇଁ ଛାତ୍ର ସଂଗଠନ କଲାବେଳେ ଯାଇଥିଲି, ବହୁତ ପରିଚୟ ନଥିଲା। ସେ ଜାଣିଲେ ଯେ ମୁଁ RSS ପୃଷ୍ଠଭୂମିର ଲୋକ, ଜାଣେ ତାଙ୍କର ବିଚାରଧାରା ମୋ ବିଚାରଧାରାରେ ତାଙ୍କର ଅଭିବ୍ୟକ୍ତି କ'ଣ। ତାପରେ ମୋତେ ଆଦର ସ୍ନେହ ମୋତେ ପ୍ରେରିତ କରିବାରେ ଓଡ଼ିଆ, ଓଡ଼ିଶା ଭାଷା, ଓଡ଼ିଆ ଜାତି, ଓଡ଼ିଆ ସାହିତ୍ୟ, ଓଡ଼ିଆ ପ୍ରତିମା ଏ ସମ୍ପର୍କରେ ମୁଁ ମୋ ଜୀବନରେ ଅବସର ପାଇଛି ପ୍ରଦ୍ୟୁମ୍ନ ବାବୁଙ୍କୁ ଥରେ ଭେଟିବା। ତେଣୁ ବ୍ୟକ୍ତିଗତ ଭାବେ ମୁଁ ପ୍ରଦ୍ୟୁମ୍ନ ବାବୁଙ୍କ ବଡ଼ ପରିବାର, ଅଚ୍ୟୁତ ବାବୁ ଆଜି ପ୍ରଦ୍ୟୁମ୍ନ ବାବୁଙ୍କ ବଡ଼ ପରିବାରର ଗୋଟିଏ ବଡ଼ ଅଂଶ, ସିଏ ଓଡ଼ିଶାର ନାଁ ସିଏ ଆଗକୁ ନେଉଛନ୍ତି, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛନ୍ତି। ଦୁଇ ଦୁଇଟି ୟୁନିଭର୍ସିଟିକୁ ସାକାର କରିକି ମୁଁ ଶିକ୍ଷାମନ୍ତ୍ରୀ ଭାବେ ଭାରତବର୍ଷର ଦାୟିତ୍ୱରେ ଥିଲାବେଳେ ମୁଁ କିଟ୍ସ ଆଉ କିସ୍ର ମହତ୍ତ୍ୱକୁ ବୁଝୁଛି। ତେଣୁ ପ୍ରଦ୍ୟୁମ୍ନ ବାବୁଙ୍କର ମୂଳ ବିଚାର ହେଲା ବଡ଼ ମତପକ୍ଷରେ ଗୋଟିଏ ଗୋଟିଏ ଛୋଟ ଛୋଟ ଛାଇ, ଏଥିରେ ସମସ୍ତେ ଆମକୁ ବ୍ୟକ୍ତିଗତ ଭାବେ ମୁଁ ତାଙ୍କଠୁ ପ୍ରେରଣା ପାଇଛି ଆଉ ତାଙ୍କ ପାଖରେ ଋଣୀ। ଓଡ଼ିଆ ସ୍ୱାଭିମାନ ସମ୍ପର୍କରେ ମୋ ମନରେ ଏକ ସ୍ପଷ୍ଟତା ଅଛି, ପ୍ରାରମ୍ଭିକ ଅବସ୍ଥାରେ ଦୂରରୁ ଥିଲା ପରେ ବି ହୁଏତ ଆମର ବୈଚାରିକ ଅସହମତି ଥାଇପାରେ, ଭିନ୍ନ ମତ ଥାଇପାରେ, ଏଇଟା ଆମର ଭାରତୀୟ ସମାଜ ଜୀବନର ଗୋଟିଏ ଧ୍ରୁବ ସତ୍ୟ, ଏଇଟା ଆମର ପ୍ରଜାତନ୍ତ୍ରୀ ମୂଲ୍ୟବୋଧର ଗୋଟିଏ ବଡ଼ ଉପଲବ୍ଧି। ତାପରେ ମୋର ପ୍ରଗତିବାଦୀ ପ୍ରତି ଅଶେଷ ସମ୍ମାନ ଅଛି। ମୁଁ ପ୍ରଦ୍ୟୁମ୍ନ ବାବୁଙ୍କର ଏକ କୃତି, ମୁଁ କେବେ ଗୋଟେ ଗୋଟେ କଥା ଭାବେ ଯେ ଯେତେବେଳେ କାହାକୁ ପ୍ରବାଦ ପୁରୁଷ କାହାକୁ କରିବା, ଦୂରଦୃଷ୍ଟା କାହାକୁ କରିବା, ଦୂରଦୃଷ୍ଟି କେଉଁ କଥା ଗୁଡ଼ିକୁ କରିବା, ଯେଉଁ ବ୍ୟକ୍ତିଟି ଗୋଟିଏ ସାମାନ୍ୟ ପରିବେଶରେ, ଆପଣ ଅନୁମାନ କରନ୍ତୁ ପ୍ରଦ୍ୟୁମ୍ନ ବାବୁଙ୍କୁ ହେତୁ କେବେ ହେଇଥିବ, ତାଙ୍କୁ ଯେତେବେଳେ 12 ରୁ 15 ବର୍ଷ ହେଇଥିବ, ଆଜିଠୁ 90 ବର୍ଷ ପୂର୍ବେ, ୟାନି ଆଜିଠୁ 75 ବର୍ଷ ପୂର୍ବେ ସ୍ୱତନ୍ତ୍ରତା ହେଲା ବେଳେ ପ୍ରଦ୍ୟୁମ୍ନ ବାବୁ ଯୁବ ଅବସ୍ଥାରେ ଥିଲେ, 12-15 ବର୍ଷ ଅବସ୍ଥାରେ ଥିଲେ। 15 ବର୍ଷ ବୟସରେ ବ୍ୟକ୍ତି ଭାବିଥିବ ଯେ ମୋ ରାଜ୍ୟ ଓଡ଼ିଶାଟା କେମିତି ହେବ, ମୋ ରାଜ୍ୟ ଓଡ଼ିଶା ଦେଶରେ କେମିତି ଜାଗା ନିରୂପଣ କରିବ, ଆମେ ଓଡ଼ିଆ ଲୋକମାନେ କୋଉ ଭଳିଆ ଭାବେ ହେବା ଦରକାର, ସେଇଟାକୁ ଭାବିକି 50 ବର୍ଷ ତଳେ ସେ ପ୍ରଗତିବାଦକୁ ଆରମ୍ଭ କଲେ, ସାମାଜିକ ରାଜନୀତିକ ଜୀବନର ନେତୃତ୍ୱ ନେଲେ। ଅଚ୍ୟୁତ ବାବୁ ତାଙ୍କର ଯୋଗ୍ୟ ଦାୟଦ ଭାବେ କଳିଙ୍ଗ କିଟ୍ସ ଆଉ କିସ୍କୁ ଆଜି ନୂଆ ଉଚ୍ଚତା କରିଛନ୍ତି, କିନ୍ତୁ ୟାର ମୂଳ ମଞ୍ଜିତ ପ୍ରଦ୍ୟୁମ୍ନ ବାବୁଙ୍କ କଳ୍ପନା ହିଁ ଥିଲା। ଏସବୁ ଗୁଡ଼ିକ ଅନୁମାନ କଲେ ଆଜି ଓଡ଼ିଆ ଭାବେ ମୋର ଛାତିରେ ଛାତି କୁଣ୍ଡେ ମୋଟ ହେଉଛି, ମୁଁ ଗର୍ବିତ ହେଉଛି ଯେ ଆମ ଓଡ଼ିଆ ଲୋକ, ୟାକୁ ହିଁ ତ ନେତୃତ୍ୱ କୁହାଯାଏ, ୟାକୁ ହିଁ ତ ଜାତୀୟ କଳ୍ପନା କୁହାଯାଏ, ୟାକୁ ହିଁ ତ ଦୂରଦୃଷ୍ଟା କୁହାଯାଏ।